ଏକ ଛୋଟ ଗାଁରେ ଜଣେ ପରିଶ୍ରମୀ କୃଷକ ରହୁଥିଲା। ତାଙ୍କର ନାମ ସୁରେଶ ଥିଲା। ସୁରେଶଙ୍କ ଗାଁ ବହୁତ ସୁନ୍ଦର ଓ ଶାନ୍ତିପୂର୍ଣ୍ଣ ଥିଲା, କିନ୍ତୁ ସେଠାରେ ମାଟି ଚାଷ କରିବା ବହୁତ କଷ୍ଟକର ଥିଲା। କିନ୍ତୁ ତଥାପି ସୁରେଶ ସର୍ବଦା ନିଜର ପରିଶ୍ରମ ଏବଂ ନିଷ୍ଠା ସହିତ କାର୍ଯ୍ୟ କରୁଥିଲେ। ସୁରେଶଙ୍କ ପରିବାର ତାଙ୍କୁ ବହୁତ ଭଲ ପାଉଥିଲେ। ସେ ସବୁବେଳେ ନିଜ ପରିବାର ପାଇଁ କିଛି ଭଲ କରିବାକୁ ଚେଷ୍ଟା କରୁଥିଲେ। ତାଙ୍କର ପତ୍ନୀ ଏବଂ ଗୋଟେ ପୁଅ ଓ ଗୋଟେ ଝିଅ ଥିଲେ। ତାଙ୍କର ସ୍ୱପ୍ନ ଥିଲା ଯେ ତାଙ୍କ ପୁଅ ଓ ଝିଅ ଭଲ ବିଦ୍ୟାଳୟକୁ ଯାଇ ଡାକ୍ତର କିମ୍ବା ଇଞ୍ଜିନିୟର ହେବାକୁ। ପ୍ରତିଦିନ ସକାଳେ ସୁରେଶ ବିଲକୁ ଯାଇ ସେଠାରେ କାମ କରୁଥିଲେ। ସୂର୍ଯ୍ୟ, ଧୂଳି ଏବଂ ପରିଶ୍ରମ ସତ୍ତ୍ୱେ କ୍ଷେତରେ ଚାଷ କରିବା ଉପରେ ତାଙ୍କର ଏକମାତ୍ର ଧ୍ୟାନ ଥିଲା। ସେ କ୍ଷେତକୁ ଭଲ ଖତ ସହିତ ଜଳ ଯୋଗାନ୍ତି ଏବଂ ଠିକ୍ ସମୟରେ ହଳ କରନ୍ତି। ଯେତେବେଳେ ଗାଁରେ ବର୍ଷା ଋତୁ ଆସିଲା, ବର୍ଷା ପରେ ସୁରେଶ କ୍ଷେତରେ କାମ କରି ସେମାନଙ୍କୁ ପୁନର୍ବାର ବୁଣିଲେ। କିନ୍ତୁ ହଠାତ୍ ମେଘ ଆକାଶକୁ ଘେରିଗଲା ଏବଂ ପ୍ରବଳ ବର୍ଷା ଆରମ୍ଭ ହୋଇଗଲା। ରାତି ସାରା ବର୍ଷା ହୋଇଥିଲା ଏବଂ ସକାଳ ହେଲା ପରେ ସୁରେଶ ଏକ ଭୟଙ୍କର ଦୃଶ୍ୟ ଦେଖିଲା। ବର୍ଷା ତାଙ୍କ କ୍ଷେତରେ ଜମି ଧୋଇ ଦେଇଥିଲା। ସୁରେଶ ଭାବିଲା ଯେ ଏହି ବର୍ଷର ସମସ୍ତ କଠିନ ପରିଶ୍ରମ ବ୍ୟର୍ଥ ହୋଇଛି। ସେ ନିରାଶ ହୋଇ ନିଜ ଘରକୁ ଫେରିଲା। ତାଙ୍କ ମନ ଅତ୍ୟନ୍ତ ଦୁଃଖ ଥିଲା। କିନ୍ତୁ ତଥାପି ହାର ମାନିନଥିଲା। ସେ ନୂଆ ସ୍ୱପ୍ନ ଆଡ଼କୁ ଚାହିଁଲା। ସେ ନିଜର କଠିନ ପରିଶ୍ରମ ଏବଂ ନିଷ୍ଠା ସହିତ ପୁନର୍ବାର କାମ କରିବା ଆରମ୍ଭ କଲା। ସେ ନିଜ କ୍ଷେତର ପୁନରୁଦ୍ଧାର କରିବା ପାଇଁ ଅନେକ ଦିନ ପରିଶ୍ରମ କଲା। ସେ ଜାଣିଥିଲା ଯେ ଯଦି ସେ କଠିନ ପରିଶ୍ରମ କରନ୍ତି, ଦିନେ ସେ ନିଶ୍ଚିତ ଭାବରେ ତାଙ୍କର ପରିଶ୍ରମର ଫଳ ପାଇବେ। କିଛି ସମୟ ପରେ ତାଙ୍କର କଠିନ ପରିଶ୍ରମର ଫଳ ଦେଖିବାକୁ ମିଳିଲା। ତାଙ୍କର କ୍ଷେତ ପୁଣି ସବୁଜ ହୋଇଗଲା ଏବଂ ଫସଲ ବହୁତ ସୁସ୍ଥ ଏବଂ ଶକ୍ତିଶାଳୀ ହେଲା। ତାପରେ ସେ ବଜାରରେ ନିଜର ଫସଲ ବିକ୍ରୟ କରିବାକୁ ଯାଇଥିଲେ। ସେଠାରେ ସେ ନିଜର ଫସଲକୁ ଭଲ ମୂଲ୍ୟରେ ବିକ୍ରି କରି ଭଲ ଲାଭ କଲେ। ସୁରେଶଙ୍କ କଠିନ ପରିଶ୍ରମ ଏବଂ ନିଷ୍ଠା ତାଙ୍କୁ ସଫଳତାର ଉଚ୍ଚତାକୁ ନେଇଗଲା। ସେ ବର୍ତ୍ତମାନ ନିଜ ପରିବାରକୁ ଅଧିକ ସମୃଦ୍ଧ ଜୀବନ ଦେଇପାରିଲେ। ଏହି କାହାଣୀରୁ ଆମେ ଶିଖୁ ଯେ ଆମେ ଯେତେ ଅସୁବିଧାର ସମ୍ମୁଖୀନ ହେଉନା କାହିଁକି, ଆମର ସ୍ୱପ୍ନକୁ ସାକାର କରିବା ପାଇଁ କଠିନ ପରିଶ୍ରମ କରିବା ଉଚିତ ଏବଂ ଆମର ଉତ୍ସାହ କେବେ ହରାଇବା ନାହିଁ। ଯଦି ଆମେ କଠିନ ପରିଶ୍ରମ କରିବା, ଦିନେ ଆମେ ନିଶ୍ଚିତ ଭାବରେ ଆମର ପରିଶ୍ରମର ଫଳ ପାଇବା।